ସବୁ ଭଲ, କେବଳ ମୋ ଦେହ ଅସୁସ୍ଥ ରହୁଛି ବୋଲି ଠାକୁରଙ୍କ ପାଖରେ ଏତିକି ଦୟା କରୁଛି ମୋ ଠାକୁରଙ୍କୁ, ପ୍ରଭୁ ମୋତେ ଭଲରେ ରଖନ୍ତୁ, ଆଉ କିଛି ମୋର ଅବଶୋଷ ନାହିଁ। ତପସ୍ୱିନୀ ମହାନ୍ତି, ବାଲେଶ୍ୱର ଜିଲ୍ଲାରୁ, ସିମୁଳିଆ ବ୍ଲକରୁ, ଈଶ୍ୱରପୁର ଗ୍ରାମ ପଞ୍ଚାୟତରୁ, ଈଶ୍ୱରପୁର ଗାଁରୁ। ଠାକୁର ମୋତେ ବହୁତ ଖୁସିରେ ରଖିଛନ୍ତି, କିନ୍ତୁ ମୋ ଦେହ ଏତେ ଖରାପ କରୁଛନ୍ତି ଯେ ମୋର ଛୋଟ ଛୋଟ ଛୁଆ ଦୁଇଟା, ସେତିକି ପାଇଁ ଠାକୁରଙ୍କୁ ସବୁବେଳେ ଡାକୁଛି ମୋତେ ଯେମିତି ଭଲ ରଖ, ଛୁଆ ମଣିଷ ହେବା ପର୍ଯ୍ୟନ୍ତ ମୋର ଆଉ କିଛି ଆବଶ୍ୟକ ନାହିଁ। ଆପଣଙ୍କର କ'ଣ ଅସୁସ୍ଥ ହେଇଛନ୍ତି କ'ଣ? ମୋର 6ଟା ଅପରେସନ୍ ମୁଁ ହେଇସାରିଲିଣି। ଠାକୁରଙ୍କୁ ସେ କ'ଣ ଦେଖିପାରୁନାହାନ୍ତି ନା? ଠାକୁର ସବୁ ଦେଖୁଛନ୍ତି। ମାନେ 35 ବର୍ଷ ବୟସ ଭିତରେ ମୁଁ 6 ଥର ଅପରେସନ୍ ହେଇସାରିଲିଣି। ସେ ତାର ହଟିଆ ଜଗନ୍ନାଥ ଯେତେବେଳେ ତା ଇଚ୍ଛା ଯାଉ ସେୟା କରୁଛି। ଆଉ ମୋର କିଛି ନାହିଁ, ସବୁ ଭଲ, ଖାଇପାରୁଛି ଗଣ୍ଡେ, ସ୍ୱାମୀ ରୋଜଗାର କରିକି ଦେଇପାରୁଛନ୍ତି, ଖାଇପାରୁଛି, ସବୁ ଭଲ, କେବଳ ମୋ ଦେହ ଅସୁସ୍ଥ ରହୁଛି ବୋଲି ଠାକୁରଙ୍କ ପାଖରେ ଏତିକି ଦୟା କରୁଛି ମୋ ଠାକୁରଙ୍କୁ, ପ୍ରଭୁ ମୋତେ ଭଲରେ ରଖନ୍ତୁ, ଆଉ କିଛି ମୋର ଅବଶୋଷ ନାହିଁ। ଠାକୁରଙ୍କ ପାଖରେ ଯେତିକି ପ୍ରାର୍ଥନା ଅଛି ସେତିକି ଅଭିମାନ ମଧ୍ୟ। ଅଭିମାନ ବହୁତ, ସେ ଶୁଣି ପାରନ୍ତିନି, ବହୁତ ମାନେ ଏତେ ଗମ୍ଭୀର ଭିତରେ ରହିଛନ୍ତି, ମୋ ଡାକ ତାଙ୍କ ପାଖକୁ ଶୁଭୁନି। ମୁଁ ଭାବୁଛି ଶୁଭୁଥିଲେ ସେ ମୋତେ ଏତେ ହଇରାଣ କରନ୍ତେନି। ମୋର ବହୁତ ଅଭିମାନ ଅଛି ତାଙ୍କ ପ୍ରତି, ତାଙ୍କୁ ଦେଖିଲେ ବି ମୁଁ ସହ୍ୟ ଧରିପାରେନି, ବହୁତ ଅଭିମାନ ଅଛି। ଛୋଟବେଳୁ ମୋତେ ବହୁତ କଷ୍ଟ ସହି ସାରିଛି, ଆଉ କହିହେବନି ସେ କଷ୍ଟ ସବୁ। ଅଭିମାନ ଭିତରେ ଗାଳି ବି ଦଉଥିବେ? ନା, ମୁଁ କେବେ ଗାଳି ଦିଏନି। ସମସ୍ତେ କୁହନ୍ତି ଗାଳି ଖିଆ ଠାକୁର ବୋଲି, ମୁଁ କେବେ ଗାଳି ଦେଇନି, କିନ୍ତୁ ଅଭିମାନ ଅଛି ମୋର ତାଙ୍କ ପ୍ରତି। ଡାକୁଛି ଏତିକି, ମୋ ଛୁଆଙ୍କୁ ଭଲ ରଖିଥାଉ, ମୋର ଆଉ କିଛି ଦରକାର ନାହିଁ। ଆପଣଙ୍କ ସୁସ୍ଥ କାମନା କରୁଛନ୍ତି ନା ଛୁଆଙ୍କର ସୁସ୍ଥ କାମନା କରୁଛନ୍ତି ଭଲରେ ରଖ? ମୋର ଛୁଆଙ୍କ ପାଇଁ ଅବଶୋଷ, ଆଉ କିଛି ମୋର ଦରକାର ନାହିଁ। ମୋ ଛୁଆଙ୍କୁ ଭଲରେ ରଖିଥାନ୍ତୁ। ମୁଁ ତ ଢେର କଷ୍ଟ ସହିଲିଣି, 35 ବର୍ଷ ଭିତରେ ଯେତେବେଳେ 6 ଥର ଅପରେସନ୍ ହେଲିଣି, ମୁଁ ଢେର କଷ୍ଟ ସହିଲିଣି। ଆଉ ମୋ ପାଇଁ ମୁଁ ଡାକୁନି କିଛି, ମୋ ଶଙ୍ଖା ସିନ୍ଦୁର ବଜ୍ର କରନ୍ତୁ, ମୋ ଛୁଆଙ୍କୁ ଘଟ ଘୋଡ଼େଇ ରଖିଥାନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଆପଣ ଯେତେବେଳେ ଆସିଛନ୍ତି ଜଗନ୍ନାଥଙ୍କୁ କହିବାକୁ, ଜଗନ୍ନାଥ କ'ଣ ପ୍ରକୃତରେ ଶୁଣୁଛନ୍ତି? ଶୁଣୁଛନ୍ତି, ଶୁଣୁନାହାନ୍ତି ବୋଲି କିଛି କଥା ନାହିଁ। ପହରଦିନ ରାତିରେ ଆମେ ମୋ ବାପ ଘରକୁ ଯିବା କଥା, କାଲି ସକାଳୁ ଆସି ପୁରୀରେ ପହଞ୍ଚିଲି। ଶୁଣୁନାହାନ୍ତି କେମିତି ଶୁଣିଲେନି? ମୁଁ ଇମାମି ଯିବା କଥା, ଇମାମି ବାହାରିଥିଲୁ, ଇମାମି ଯିବା କଥା, ମୋ ପୁତୁରା ବଡ଼ ପୁତୁରା କହିଲା ସାନକୁ ପୁରୀ ଯିବା, ବାହାରିନୁ ଚାଲିନୁ। ଶୁଣୁନାହାନ୍ତି, ପାଖରେ ପଇସା ନଥିଲା। ମୋ ସ୍ୱାମୀ ଜଣଙ୍କୁ ଫୋନ୍ କରିକି କହିଲେ ଫୋନ୍ ପେ କର, ସାଙ୍ଗେ ସାଙ୍ଗେ ସେ ଫୋନ୍ ପେ କଲେ ପଇସା। ତାଙ୍କର ଦୟା ନଥିଲେ କେହି ଟଙ୍କାଟେ ଦେବେନି। ମାନେ ମଣିଷ ଯେତେବେଳେ ଅଭାବରେ ପଡ଼ିଥାଏ, ଅସୁବିଧାରେ ପଡ଼ିଥାଏ, ଟଙ୍କାଟେ ପଇସା କେହି ଦିଅନ୍ତିନି, କିନ୍ତୁ ଠାକୁରଙ୍କ ତାଙ୍କ ଦୟାରୁ ଯାହାକୁ ସେ ଫୋନ୍ କରିଛନ୍ତି ସାଙ୍ଗେ ସାଙ୍ଗେ ସେ ଫୋନ୍ ପେ କରିଛନ୍ତି ପଇସା। ମାନେ ଏପଟେ ଆସିବା ପାଇଁ ଏପଟେ ସ୍ୱାମୀଙ୍କର କଥା ମହାପ୍ରଭୁ ଶୁଣୁଛନ୍ତି, କିନ୍ତୁ ଆପଣଙ୍କ କଥା ଟିକେ ଶୁଣୁନାହାନ୍ତି, ଆପଣ ଟିକେ ଅଭିମାନ କର। ମୋ କଥା ନ ଶୁଣନ୍ତୁ, ମୋର ଦୁଃଖ ନାହିଁ, ମୋତେ ଟିକେ ବଞ୍ଚେଇକି ରଖିଥାନ୍ତୁ, ଆଉ ମୋର କିଛି ଦରକାର ନାହିଁ। ଖୁସି ବହୁତ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି? ମୁଁ ଦେଖେ, ଦେଖେ। ମୋ ଶ୍ୱଶୁର ବି ଆସିଥିଲେ, ମୁଁ କହିଲି ତମେ ଯିବ ସକାଳୁ, ହେଉଛି ସିଧା ପ୍ରସାରଣ ସନ୍ଧ୍ୟାବେଳେ। ବାପା କହିଲେ ମୁଁ କାହିଁ ଦେଖିତେ ପାଉନି କିଛି। ଯାହା ହଉ ମୋତେ ବି ଆଜି ଦେଖୁଥିବେ ମୋ ଶ୍ୱଶୁର, ମୋ ଘର ପରିବାର ବହୁତ ଖୁସି। ଯାହା ହଉ ଆପଣଙ୍କର ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।